ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ, ତାଙ୍କର କିଛି ନିଜସ୍ୱ ନାହାନ୍ତି। ଆଦିବାସୀ ନାଁରେ ଗୋଟେ କଲଙ୍କନ। କାହିଁକି ନା କଂଗ୍ରେସ ସରକାର 2006ରେ ଆଇନ କରିଥିଲା ଯେ ଯେଉଁମାନେ ଜଙ୍ଗଲରେ ବସବାସ କରି ଆଦିବାସୀମାନେ, ତାଙ୍କୁ ପଟ୍ଟା ଦିଆଯିବ। ନୂଆପଡ଼ା ଜିଲ୍ଲାରେ ଆଜି 25,000 ଉର୍ଦ୍ଧ୍ୱ ଆଦିବାସୀ କି ଅଣଆଦିବାସୀମାନଙ୍କର ସରକାରୀ ଜମି ଦଖଲ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟା ଦିଆଯାଇ ନାହିଁ। ଇଲେକ୍ସନ୍ ସମୟରେ ବିଜେପି ସରକାର କହିଥିଲା ଯେ ଲୋକମାନେ ସରକାରୀ ଜମି ଦଖଲ କରୁଛନ୍ତି, ତାଙ୍କର ପଟ୍ଟା ଦିଆଯିବ। କିନ୍ତୁ ଓଲଟା ଏଇ ମୋହନ ମାଝୀ ସରକାର ଗୋଟେ ଆଇନ କରିଦେଲେ, ଯେଉଁମାନେ ସରକାରୀ ଦଖଲ କରିଥିବେ ତାଙ୍କୁ ଉଚ୍ଛେଦ କରାଯାଉ ଏବଂ ଉଚ୍ଛେଦ କରିବା ପାଇଁ ସେ ଗୋଟେ ଅର୍ଡ଼ର କରିଛନ୍ତି। ଏବେ ଆଦିବାସୀ, ଅଣଆଦିବାସୀ ଯେଉଁ ସରକାରୀ ଜମି ଦଖଲ କରୁଛନ୍ତି, ତାଙ୍କୁ ଉଚ୍ଛେଦ ଚାଲିଛି। ତାହା ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ ଏ ମିଛୁଆ ସରକାର। ମହିଳାମାନଙ୍କୁ କୁହାଯାଇଥିଲା ଯେ ବର୍ଷକୁ ଦିଆଯିବ ଆପଣଙ୍କର 50,000 ଟଙ୍କା, କିନ୍ତୁ ବାସ୍ତବରେ ଦେଲାକୁ ସେ ଦେଉଛନ୍ତି 10,000 ମାସକୁ, ବର୍ଷକୁ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଗସ୍ତ କିଛି ପ୍ରଭାବ ପଡ଼ିବ କି ଆପଣଙ୍କ ଉପରେ? କିଛି ପ୍ରଭାବ ପଡ଼ିବ। ଯେଉଁ ଜନତା ଜନାର୍ଦ୍ଦନ ଯେଉଁଠି ପରିବର୍ତ୍ତନ ଚାହୁଁଛନ୍ତି, ଲୋକଙ୍କୁ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ଆପଣ ଜାଣିଥିବେ, ମୁଁ ଗୋଟେ ନ୍ୟାୟ ମାଗୁଛି। ମୋର ଆଜି ପର୍ଯ୍ୟନ୍ତ କ'ଣ ନ୍ୟାୟ ମିଳିନି। ମୁଁ 40 ବର୍ଷ ରାଜନୀତି ବ୍ୟବସ୍ଥାରେ ଅଛି, ସାମାଜିକ ବ୍ୟବସ୍ଥାରେ ଅଛି, କିନ୍ତୁ ଲୋକ ପାଇଁ ସଂଘର୍ଷ କରି ଆସୁଛି। ବିଗତ ସମୟରେ ଯେଉଁ ପ୍ରକାର ବିଜେପି ତାର କଲ ବଲ, ବିଜେଡ଼ି ପ୍ରକାର ଯେଉଁ ପ୍ରକାର ଠିକା ବିକିଲା ଆଉ ବିଜେପି ବର୍ତ୍ତମାନ ଡାହା ମିଛ କଥା କହୁଛି। କିନ୍ତୁ ଏ ସମୟରେ ନୂଆପଡ଼ାର ଜନତାମାନେ ସର୍ବସାଧାରଣ ଗୋଟେ ଭାବି ସାରିଛନ୍ତି ଯେ ଆମର ଯେଉଁ 3.5 ବର୍ଷ ଅଛି, ଆମେ ଗୋଟେ ନୂତନ ଲୋକକୁ ଦେବା। କାହିଁକି ନା ଯେଉଁ ବିଜେପି ଲୋକ ବିଧାୟକ ବା ଏମ୍ପି ହେଇସାରିଛନ୍ତି, ତାଙ୍କର ଶାସନର କ'ଣ କ'ଣ କରିବା କଥା ସେ ଦେଖି ସାରିଛନ୍ତି। ବିଜେଡ଼ିରେ ମଧ୍ୟ 20 ବର୍ଷ ଶାସନ ଥିଲେ, ଏଠି ବିଧାୟକ ଥିଲେ, ମନ୍ତ୍ରୀ ହେଇଥିଲେ, କିନ୍ତୁ ଖାଲି ଠିକା ବିକିଲେ କି ଖାଲି ଗୋଟେ ଗୋଟେ ଜୟ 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 ଶ୍ରୀରାମ କହିଲେ। କିନ୍ତୁ ବାସ୍ତବରେ ଏ ନୂଆପଡ଼ା ଜିଲ୍ଲାର ଗରିବ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମଜଦୁର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ କି କୌଣସି କ୍ଷେତ୍ରରେ କିଛି ଆଖି ଦୃଶିଆ କାମ କରିନାହାନ୍ତି। ନୂଆପଡ଼ା ଜନତା ଅଲରେଡ଼ି ରିଜେକ୍ଟ କରିସାରିନ୍ତି। ଯେଉଁ ଘୋଷଣା କଲେ, ବର୍ତ୍ତମାନ ଆଜିଠାରୁ କୋଡ଼ କଣ୍ଡକ୍ଟ ଲାଗିଲାଣି। ସେ କିଛି କାମ ଆସିବନି, ତାର କିଛି ଭ୍ୟାଲୁ ନାହିଁ, ସେ କିଛି ତ ମହତ୍ଵ ନାହିଁ। ପଢ଼ା ଲେଖା ଶିକ୍ଷିତ ଜାଣିପାରନ୍ତି, ୱାନ୍ସ ଗୋଟେ ଡିକ୍ଲେୟାର ହେଲା ପରେ ତାର କିଛି ଭ୍ୟାଲୁ ନାହିଁ। ଏଇଟା ଲୋକଙ୍କୁ ଭୁଆଁ ବୁଲା କଥା। ଏଥିରେ କୌଣସି ପ୍ରଭାବ ପଡ଼ିନା। ଏଇଠି ଖାଲି କଂଗ୍ରେସ ହିଁ କଂଗ୍ରେସ ଲୋକଙ୍କ ନଜରରେ ଆସୁଛି ଆଉ କଂଗ୍ରେସ ଏକା ବିଜୟୀ ହେବ।